ପରମ୍ପରା ମୁତାବକ ଆଜି ରଥଖଳାରେ ସମ୍ପାଦିତ ହୋଇଛି ପ୍ରଥମ ଚକା ଡେରା ନୀତି। ପାରମ୍ପରିକ ରୀତି ଅନୁସାରେ ସକାଳ ଧୂପ ପରେ ଏକ ପଟୁଆରରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଶ୍ରୀନଗରକୁ ଅଣାଯାଇଥିଲା। ଏହାପରେ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶକ୍ରମେ ଭୋଇ ସେବାୟତମାନେ ତିନି ରଥର ନାହକ ଅକ୍ଷରେ ଦୁଇଟି ଲେଖାଏଁ ଚକକୁ ସଂଯୋଗ କରି ପ୍ରଥମେ ହରିବୋଲ ପକାଇଥିଲେ। ଏହାପରେ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳକୁ ରଥଚକ ଉପରେ ରଖି ଚକା ଡେରା କାମକୁ ଅନୁକୂଳ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯାଇଥିବା ବେଳେ ଭଉଁରୀ ତିଥିରେ ପ୍ରଥମ ଚକ ଅକ୍ଷ ସଂଯୋଗ କରାଯାଇଛି। 365 ଦିନ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସବୁ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଆଜି ହେଉଛି ଅକ୍ଷୟ ତୃତୀୟାର ଯେଉଁ 20ତମ ଦିବସ ଏଥିରେ ଭଉଁରୀ ନୀତି ପାଳିତ ହେଉଛି ଏବଂ ମହାପ୍ରଭୁଙ୍କର ଆଜି ହେଉଛି ଯେଉଁ ରଥ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ପ୍ରଥମ ପର୍ଯ୍ୟାୟ ଯେତେବେଳେ ହେଇଥିଲା ରଥ ନିର୍ମାଣର ସେତେବେଳେ ହେଇଥିଲା ଆପଣଙ୍କର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ମହାପ୍ରଭୁ ଆଜ୍ଞା ଦେଇଥିଲେ ଏବଂ ଆଜି ରଥ ନିର୍ମାଣ ମାନେ ଚକଡେରା ନୀତି ପାଇଁ ମହାପ୍ରଭୁଙ୍କ ପାଖରୁ ଆଜ୍ଞା ଆସିଲା। ଏହି ଦିନକୁ ଆମେ ଅପେକ୍ଷା କରିକି ଥିଲୁ ମହାପ୍ରଭୁଙ୍କର ଭଉଁରୀ ଯାତ୍ରାକୁ, ତେଣୁ ଆଜି ସେ ଭଉଁରୀ ଯାତ୍ରା ବି ପହଞ୍ଚି ଆଜି ସେଇ ଭଉଁରୀ ଯାତ୍ରାରେ ଅକ୍ଷଚକ ସଂଯୋଗ ହେବାର ବିଧିବିଧାନ ଥାଏ। ସେଥିପାଇଁକା ଆମେ ଦୁଇ ଦୁଇଟି ଚକ ଆମେ ସକାଳୁ ଆସିକି କାଢ଼ିଥିଲୁ ଖୋଳାରୁ। ଖୋଳାରୁ କାଢ଼ି ସାରିବା ପରେ ପାଣିଆ ସେବକ ଆସି ପାଣି ପକାଇଥିଲେ, ତାପରେ ଜୋକିଆ ବାଡ଼େଇଥିଲେ ଆମର କମାର ସେବକମାନେ, ତାପରେ ଆମେ ସମସ୍ତେ ଆଜ୍ଞାମାଳକୁ ଆମେ ଅପେକ୍ଷା କରିକି ଥିଲୁ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମେ ଯେଉଁଟାକି ଆମକୁ ନିର୍ଦ୍ଦେଶ ହେଲା, ତେଣୁ ଆମେ ପ୍ରଥମେ ବଳଭଦ୍ରଙ୍କର ରଥର ଅକଚକ ଆମେ ସଂଯୋଗ କଲୁ, ତାପରେ ନନ୍ଦିଘୋଷ ରଥର ଅକଚକ ସଂଯୋଗ କଲୁ, ତାପରେ ମା ସୁଭଦ୍ରାଙ୍କର ଅକଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଆଜି ପକାଇଲୁ। ସେପଟେ 2 ଘଣ୍ଟା ବିଳମ୍ବରେ ନୀତିକାନ୍ତି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ୱୀକାର କରିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ ଶେଷ ହେବ ବୋଲି ସେ କହିଛନ୍ତି। ବିଗତ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କ ଆଜ୍ଞାମାଳ ଆସିଥିଲା, ପ୍ରଭୁଙ୍କ ରଥ ତିଆରିର ଶୁଭାରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଆଜ୍ଞା ଦେଲେ ଯେ ମୋ ରଥକୁ ଦଣ୍ଡାୟମାନ କରାଯାଉ, ସେହି ଅନୁସାରେ ଆଜି ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଦୁଇ ଦୁଇଟି ଚକ ସହ ଗୋଟେ ଗୋଟେ ଅକ୍ଷ ପ୍ରତ୍ୟେକ ରଥର ସଂଯୋଗ କରାଇ ଠିଆ ଗଲା। ଯାହା ହେଇଛି ବହୁତ ଆନନ୍ଦରେ ହେଇଛି। ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ଖୁବ୍ ଶୀଘ୍ର ମଧ୍ୟ ପଳିଆସିଛି। ସମସ୍ତେ ବର୍ତ୍ତମାନ ଚକ ଅକ୍ଷକୁ ଲଗି କରି ବହି ପିଲାମାନେ ରେଡ଼ି କରି ଥୋଇଦେଲେ। ବର୍ତ୍ତମାନ ଆମର ଆଜ୍ଞାମାଳ ଆସି ଚକ ଉପରେ ଥୁଆ ହେଲା। ଚକ ଉପରେ ଥୁଆ ହେଇକି ତାକୁ ଆମେ ଆଜ୍ଞାମାଳ ପିନ୍ଧି ଚକକୁ ଚକଠୁ ବର୍ତ୍ତମାନ ନଡ଼ିଆଟେ ଭାଙ୍ଗି ସେଠି ମହାପ୍ରଭୁଙ୍କୁ ଦୀପଟେ ବସାଇ ମାଳ ପକ ନେଇକି ଆମେ ମା ଚଷିଙ୍କ ପାଖରେ ଲାଗି କଲୁ। ସେପଟେ ଭକ୍ତଙ୍କ ଭିଡ଼ ଓ ଶୃଙ୍ଖଳିତ ନୀତିକାନ୍ତି ପାଇଁ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଆଜ୍ଞାମାଳ ବିଜେ ସମୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଢଙ୍ଗରେ ସମାପନ କରାଯାଇଥିଲା। ସେପଟେ ସକାଳୁ ସକାଳୁ ଚକ ଅକ୍ଷ ଡେରା ଯିବା ପୂର୍ବରୁ ତିନି ରଥରେ 2 ଲେଖାଏଁ ଚକ ରଥଖଳାରୁ ଆସି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରହିବା ପରେ ସେଥିରେ ପାଣିଆପଟ ସେବକଙ୍କ ଦ୍ୱାରା ପାଣି ଢଳାଯାଇ କମାର ସେବକଙ୍କ ଦ୍ୱାରା ପନ୍ଧାରୀରେ ଜୋଖିଆ ବାଡ଼ିଆ ଅନୁକୂଳ ହୋଇଥିଲା। ପରେ ଅକ୍ଷରେ ପୋଲାଙ୍ଗ ତେଲ ବୋଳା ହୋଇଥିଲା। ତେବେ ଆଜି 2 ଘଣ୍ଟା ବିଳମ୍ବରେ ନୀତିକାନ୍ତି ହୋଇଥିବା ବେଳେ ଚକ ଅକ୍ଷ ଡେରା ନୀତିରେ ସାମାନ୍ୟ ବିଳମ୍ବ ଦେଖାଦେଇଥିଲା। ଅନ୍ୟପଟେ ରଥଖଳାରେ ପ୍ରାୟତଃ 30 ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ। ତେବେ ମହାପ୍ରଭୁଙ୍କ ଏହି ଚକ ଅକ୍ଷ ଡେରା ନୀତି ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଏହାକୁ ଦେଖି ଭକ୍ତ ଶ୍ରଦ୍ଧାଳୁ ବେଶ ଖୁସି ପ୍ରକଟ କରିଛନ୍ତି। ଟ୍ରାଫିକ୍ ଡାଇଭର୍ଜନ ବହୁତ ମିନିମାଲ ଟ୍ରାଫିକ୍ ଡାଇଭର୍ଜନ କରୁଛୁ ତାକି ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ହେବ। ଅର୍ ଭକ୍ତମାନେ ଯେଉଁ ଆସିବେ ତାକୁ ବି ଆପଣ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଆମର ଯେଉଁ ପୁଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗରେ ରହିବେ। ମୁଁ ଆଶା କରୁଛୁ ସବୁଗୁଡ଼ିକ ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଛି। ସମସ୍ତଙ୍କର ମିଳିତ ସହଯୋଗ ଫଳରେ ଅନେକ ଭକ୍ତ ଏଠି ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଇଏ ରଥକା ଯେଉଁ ବନାକେ ପହିଲି ବାର ଦେଖି ହେ ତୋ ବହୁତ ଅଚ୍ଛା ଲଗା ଦେଖକେ କ୍ୟୁକି ଏସେ ପହିଲେ ହମ କଭି ଆଏ ନହିଁ ହେ ଏସା ମୌକା ମିଲା ନହିଁ ହେ ବହୁତ ଅଚ୍ଛା ଲଗ ରହା ହେ ହମ ଜଗନ୍ନାଥ ପହିଲେ ପହିଲି ବାର ଦେଖି ଏକ ବାର ଆଏ ହେ ପହିଲେ ବି। ଆଗାମୀ ଶୀତଳଷଷ୍ଠୀ ସୁଦ୍ଧା ସମସ୍ତ 42 ଚକର ନିର୍ମାଣ କାର୍ଯ୍ୟ ଶେଷ ହେବାର ପରମ୍ପରା ରହିଥିବା ବେଳେ ଆସନ୍ତା ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର 4 ନାହକ ଉଠିବାର ବିଧିବିଧାନ ରହିଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଶୁଭେନ୍ଦୁ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।